ବିରି ଚୁରା ହେଉଛି ମାଉସୀ ପାଛରୁଛି ହେଲା ମୋ ବସି ପେପର ପଡ଼ୁଛି ପିଲାମାନେ ବସି ଖେଳୁଛନ୍ତି ସାଙ୍ଗମାନେ ଆପଣ ଦେଖନ୍ତୁ ଗାଁ ଗହଳିର ଦୃଶ୍ୟ ଗାଁ ଗହଳିରେ ଆଉ ଫଳ ବି ହେଉନି ଏ ଜିନିଷଟି ଲୋପ ପାଇବାରେ ବସିଛି ଆପଣମାନେ ଦେଖନ୍ତୁ ଭିଲେଜର ଦୃଶ୍ୟ ଗାଁରେ ବି ଆଉ ଚିତା ବି ପଡ଼ିବାର ବି ଦେଖାଉନାହାନ୍ତି ମାଉସୀ ଦେଖନ୍ତୁ ଚିତା ଆଙ୍କୁଛନ୍ତି କେତେ ସୁନ୍ଦର ହେଇଛି ଆପଣମାନେ ଦେଖନ୍ତୁ ଇଏ ଦେଖନ୍ତୁ ଇଏ ଗୋଟା ବହୁତ ସୁନ୍ଦର ଦୃଶ୍ୟ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଏଇଟା କେଉଁ କଲଚରଟା ଏଇଟା ଦେଖନ୍ତୁ ସାଙ୍ଗମାନେ ଆପଣ ଦେଖନ୍ତୁ ଏଠି ଜ୍ୟୋତିଷ ଶାସ୍ତ୍ର ହେଉଛି ଜାତକ ଦେଖାଯାଏ ଏଠି ଶୁଆ କହିବା ଜାତକରେ କ'ଣ ହେଇଛି କ'ଣ ହାନି ଲାଭ ଅଛି ଶୁଆ ସବୁ ଜଣାଇବ ଜିନିଷଟି କ'ଣ ସାଙ୍ଗମାନେ ଆପଣମାନେ କମେଣ୍ଟ ମଧ୍ୟ ଜଣାଇବେ ଏ ଜିନିଷଟି ତ ଲୋପ ପାଇଗଲାଣି ଆପଣ ଦେଖି କୁହନ୍ତୁ ଆଉ ଏଇ ତ ଗାଁ ଗହଳିରେ ଆଉ ଦେଖିବାକୁ ମିଳୁନି ଆଗରୁ ଆମେ ପିଲାବେଳେ ଛୋଟବେଳର ଯାଉ ଆମେ କିରୋସିନି ପୁରେଇ ସାଙ୍ଗମାନେ ଆପଣ ଦେଖନ୍ତୁ ଆମ ବେଳେ ପିଲାବେଳେ ପଡ଼ିଥିବା ହାତୀ ନେ ଘୋଡ଼ା ନେ ମୋ ପାଇଁ କାଳି ବଜେଇ ଦେ ଦେଖନ୍ତୁ ଆଉ ମୋ ପାଇଁ କାଳି ତ ଆଉ ନାହିଁ ହାତୀ ନେ ଘୋଡ଼ା ନାହିଁ ସେ ଆଉ କାହାଣୀ ବି ନାହିଁ ଦେଖନ୍ତୁ ଆଉ ସେ କାରିଗର ମଧ୍ୟ ନାହାନ୍ତି ଏଭଳି ବନେଇବାର ସାଙ୍ଗମାନେ ଦେଖନ୍ତୁ ଇଏ ମା ତା ଝିଅକୁ ମୁଣ୍ଡ କୁଣ୍ଡେଇ ଦେବାର ଦୃଶ୍ୟ ଏବେ ତ ଆଉ ଗାଁ ଗହଳିରେ ଦେଖିବାକୁ ମିଳୁନି ଏ ଦୃଶ୍ୟଟା ବି ଆପଣମାନେ ଦେଖନ୍ତୁ ବୁଢ଼ୀ ମାଉସୀ ଚୁଲିରେ ରୋଷେଇ କରୁଛି ମାଟି ହାଣ୍ଡିରେ ରୋଷେଇ ଚାଲିଛି ଦେଖନ୍ତୁ ଚାଳ ଘରେ ମାଟି ହାଣ୍ଡିର ରୋଷେଇ ଚାଲିଛି ବର୍ତ୍ତମାନ ତ ଚାଳ ଘର ଉଠିଗଲାଣି ଏବେ ତ ସବୁ ପକ୍କା ଘର ହେଇଗଲାଣି ଚାଳ ଘର ଦେଖନ୍ତୁ ଗାଁ ଗହଳିରେ ଆଗକୁ ଆସୁଥିଲେ ଘର କତି କାଟିବା ପାଇଁ ଝୁଣ୍ଟି କାଟିବା ପାଇଁ ଆଉ ତ ବର୍ତ୍ତମାନ ଏବେ ସେଲୁନ ହେଇଗଲାଣି ସ୍ପା ହେଇଗଲାଣି ସମସ୍ତେ ବଜାର ଯାଇ କାଟି ଦେଉଛନ୍ତି ଆଉ